ହିନ୍ଦୁ ଧର୍ମ ଅନୁସାରେ ବିବାହିତା ମହିଳାମାନଙ୍କ ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ରହିଛି। ବିଶେଷ କରି ହିନ୍ଦୁ ଧର୍ମର ବିବାହିତା ମହିଳାମାନଙ୍କ ମଥାରେ ସିନ୍ଦୁର ଲାଗିଥିବାର ଆପଣ ଦେଖିଥିବେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତା ମହିଳାମାନଙ୍କ ସୁଆଗର ପ୍ରତୀକ ବୋଲି କୁହାଯାଇଥାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନର ଏକ ବିଧି ରହିଛି। ଏହାପରେ ବିବାହ ବିଧି ପୂର୍ଣ୍ଣ ହୋଇଗଲା ବୋଲି କୁହାଯାଏ। କିନ୍ତୁ ଆଜିକାଲିର କିଛି ମହିଳା ବିବାହ ପରେ ବି ସିନ୍ଦୁର ଲଗାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ହିନ୍ଦୁ ଧର୍ମରେ ରହିଥିବା ଏହି ପରମ୍ପରାକୁ କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, ବରଂ ଏଥିରେ କିଛି ବୈଜ୍ଞାନିକ ମହତ୍ତ୍ୱ ବି ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାରେ ମଧ୍ୟ କିଛି ନିୟମ ରହିଛି, ଯାହାକୁ ପାଳନ କରିବା ନିହାତି ଜରୁରୀ। ଯଦି ବିଧିବଦ୍ଧ ଭାବେ ଏହାକୁ ପାଳନ ନ କରାଯାଏ ତେବେ ଅନେକ ସମସ୍ୟା ଉପୁଜିଥାଏ। ଯେମିତିକି ଯେଉଁ ମହିଳା ମଥାରେ ସିନ୍ଦୁର ନ ଲଗାଇଥାନ୍ତି ସେମାନଙ୍କ ସ୍ୱାମୀଙ୍କୁ ଧନ ତଥା ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିବାହିତ ମହିଳାମାନେ ସିନ୍ଦୁରକୁ ନିଜ ଟଙ୍କାରେ କିଣି ଲଗାଇବା କଥା, ଅନ୍ୟ କାହାରି ଟଙ୍କାରେ ସିନ୍ଦୁର କିଣି ଲଗାଇବା ଉଚିତ ନୁହେଁ। ଯେତେ ବି ବାଧ୍ୟତା ଥାଉ ନା କାହିଁ, ଜଣେ ବିବାହିତା ମହିଳା ଅନ୍ୟ ଜଣେ ମହିଳାର ସିନ୍ଦୁର ଆଣି ମଥାରେ ଲଗାଇବା ଉଚିତ ନୁହେଁ। ଏଭଳି କରୁଥିବା ମହିଳାମାନଙ୍କର ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିବାହିତା ମହିଳାଙ୍କୁ ଯଦି ଉପହାରରେ ସିନ୍ଦୁର ମିଳୁଛି ତେବେ ତାହାକୁ ମଥାରେ ଲଗାନ୍ତୁ ନାହିଁ। ତେବେ ଦର୍ଶକଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ।